ନ୍ୟାୟଟା ବହୁତ ଲେଟ୍ ଲେଟ୍ରେ ମିଳିଲା, ସେ ଲାଷ୍ଟ ନ୍ୟାୟ ମିଳିଲା ସୁପ୍ରିମକୋର୍ଟରୁ, ବହୁତ ଲେଟ୍ ମିଳିଲା। ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ଅଛି? ହଁ, ବିଶ୍ୱାସ ତ ଅଛି, ମୋର ବିଶ୍ୱାସ ଅଛି, କିନ୍ତୁ ଏଇଟାକୁ ଟିକିଏ ନ୍ୟାୟ ବ୍ୟବସ୍ଥାକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। କାରଣ ଡିଜିଙ୍କ ପୁଅଙ୍କୁ ଯଦି 15 ବର୍ଷ ପରେ ନ୍ୟାୟ ମିଳୁଛି, ତ ସାଧାରଣ ମଣିଷକୁ କେତେ ବର୍ଷ ଲାଗିବ ଆପଣ ସେଇ ଜିନିଷ ଉପରେ? ଆଉ ମୁଁ ବି ୟା ଉପରେ ୱାର୍କ କରିବାକୁ ଚାହୁଁଛି। ମୁଁ ନିଜେ LLB କରିକିରି ଯେଉଁ ଗରିବ ପ୍ରିଜନର୍ସ ଅଛନ୍ତି ଆଉ ଯେଉଁମାନେଙ୍କୁ ନ୍ୟାୟ ମିଳିପାରୁନି ସେମାନଙ୍କୁ ନ୍ୟାୟ ଦେଲେବି। ନାଇଁ ନାଇଁ, ସେମିତି ନାହିଁ। କାରଣ ସେଠି ବହୁତ ପ୍ରିଜନର୍ଙ୍କ ସାଙ୍ଗେ ମୁଁ ଦେଖା ହେଲି, ଯେଉଁମାନେ ବର୍ଷ ବର୍ଷ କଳିକି ଅଣ୍ଡର ଟ୍ରାଏଲ୍ରେ ଚାଲିଛନ୍ତି, 12 ବର୍ଷ 14 ବର୍ଷ, ତାଙ୍କର ଏପର୍ଯ୍ୟନ୍ତ ଡିସିସନ୍ ହୋଇପାରୁନି, ନା ତାଙ୍କୁ ବେଲ୍ ମିଳୁଛି ନା ତାଙ୍କର ଡିସିସନ୍ ହେଉଛି। FSL ରିପୋର୍ଟ ଆସିବା ପୂର୍ବରୁ କୋର୍ଟ ତା'ର ଜଜ୍ମେଣ୍ଟ ପ୍ରନାଉନ୍ସ କରିଦେଲା, ଏଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟ କଥା। ସେମାନେ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ହାଇଦ୍ରାବାଦର ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା ହିଁ କଲେନି, ଜଷ୍ଟ ଗୋଟେ ଟୁରିଜମ୍କୁ ସପୋର୍ଟ କରିବା ପାଇଁ ଆଉ ସେ ଜର୍ମାନ ଟୁରିଷ୍ଟକୁ ସାଟିସ୍ଫାଏ କରିବା ପାଇଁ ସେମାନେ ବହୁତ ଜଲ୍ଦି ଡିସିସନ୍ଟା ଦେଇଦେଲେ। ଏଇଟା ଗୋଟେ ବହୁତ କ୍ୱେଶ୍ଚିନ୍ ମାର୍କ, ଏମିତି ହେବା କଥା ନୁହଁ। ନା, ଅବିୟସ୍ଲି ପଲିଟିକାଲ୍ ପ୍ରେସର୍ ଥିଲା, ପଲିଟିକାଲ୍ ପ୍ରେସର୍ ନ ହୋଇଥିଲେ ଏତେ ଜଲ୍ଦି ଡିସିସନ୍ ହୋଇପାରିନଥାନ୍ତା। କାରଣ ସାଧାରଣ କେସେସ୍ରେ 1 or 2 years ଲାଗେ, କିନ୍ତୁ ପଲିଟିକାଲ୍ ପ୍ରେସର୍ ପଡ଼ିଥିଲା, ସେଥିପାଇଁ ବହୁତ ଜଲ୍ଦି ଡିସିସନ୍ କରିଦେଲେ ସେମାନେ। କିନ୍ତୁ ସୁପ୍ରିମ୍ କୋର୍ଟରେ କେସ୍ ପେଣ୍ଡିଂ ଅଛି, ସେଇ ଜିନିଷଟା ଆମେ ପୁଟ୍ଅପ୍ ବି କରିବୁ। କିନ୍ତୁ ମେନ୍ ଜିନିଷ ହେଉଛି, ମୁଁ ଏଥିପାଇଁ ଚେଷ୍ଟା କରିବାକୁ ଚାହୁଁଛି, ମୋଷ୍ଟଲି ଯେଉଁ ପ୍ରିଜନର୍ସ ମାନେ ପୁଅର ଅଛନ୍ତି ଆଉ ଯେଉଁମାନଙ୍କର ସପୋର୍ଟ ହୋଇପାରୁନି, ସେମାନଙ୍କୁ ମୁଁ ହେଲ୍ପ କରିବାକୁ ଚାହୁଁଛି, ସେମାନଙ୍କ କେସେସ୍ରେ ଫାଇଟ୍ କରିବାକୁ ଚାହୁଁଛି। ଜେଲ୍ରେ ବହୁତ ଟର୍ଚର୍ ଆଉ ତା ଭିତରେ ବହୁତ କରପ୍ସନ୍ ହେଉଛି। ଗୋଟେ ମାନେ ମ୍ୟାଚ୍ ବକ୍ସଟା ବି ଜଣକୁ ଯଦି ଉପଲବ୍ଧ କରିବା ପାଇଁ ବହୁତ ତା ଭିତରେ ମାନେ, ଆଉ ବ୍ରାଇବ୍ ବହୁତ ନେଉଛନ୍ତି ଜେଲ୍ ଷ୍ଟାଫ୍, ମୁଁ ସେଇ ଜିନିଷଟା ଦେଖିଲି। ଆଉ କରପ୍ସନ୍ ରାମ୍ପେଣ୍ଟ ହେଉଛି, ଆଉ ଗରିବ ଲୋକଙ୍କ ଉପରେ ବହୁତ ଅତ୍ୟାଚାର। ଏବେ ମୁଁ ସୋସିଆଲ୍ ୱାର୍କ କରିବାକୁ ଚାହୁଁଛି, ଯେଉଁ ଗରିବ ଲୋକ ଯେଉଁଠି ଥିବ ମୁଁ ତାକୁ ସାହାଯ୍ୟ କରିବି, ଯେଉଁ ପ୍ରକାରର ହେଇପାରିବ ସାହାଯ୍ୟ ମୁଁ ସାହାଯ୍ୟ କରିବି ଯେତିକି ମୋ ଦ୍ୱାରା ସମ୍ଭବ। ଆଉ ଏସ୍ପେଶିଆଲି ପ୍ରିଜନର୍ସକୁ ମୁଁ ହେଲ୍ପ କରିବାକୁ ଚାହୁଁଛି, କାରଣ ତାଙ୍କ କଣ୍ଡିସନ୍ଟା ମୁଁ ନିଜେ ସଫର୍ କଲି, ତ ମୁଁ ସେଇ ଜିନିଷଟା ନିଜେ ବୁଝିପାରୁଛି ସେଇ ଜିନିଷଟା, ତେଣୁ ସେଥିପାଇଁ ତାଙ୍କୁ ମୁଁ ହେଲ୍ପ କରିବାକୁ ଚାହୁଁଛି ଆଉ ଗରିବ ଲୋକଙ୍କୁ ହେଲ୍ପ କରିବି। କ୍ୟାରିୟର LLB ପ୍ରଥମେ କରିବି, ଆଉ ଲାଇଫ୍ ଲଙ୍ଗ୍ ଷ୍ଟୁଡେଣ୍ଟ ତ ରହିବି, ମୁଁ ଅଲୱେଜ୍ ଷ୍ଟୁଡେଣ୍ଟ ଥିଲି, ପଢ଼ିବାକୁ ମୋତେ ବହୁତ ଭଲ ଲାଗେ, ତେଣୁ କ୍ୟାରିୟର ସେଇ ଲାଇନ୍ରେ ଚାଲିବ। ସୋସିଆଲ୍ ୱାର୍କ ଉପରେ ମୋଷ୍ଟଲି ଷ୍ଟ୍ରେସ୍ କରିବି। ହଁ, ସମସ୍ତେ ବହୁତ ଖୁସି ହେଲେ, ଆମ ବାପା ମାଆଙ୍କ ସେବା କରିବାକୁ ଚାହୁଁଛି, ବୁଢ଼ୀ ଜେଜେମା ଅଛନ୍ତି ତାଙ୍କର ସେବା କରିବାକୁ ଚାହୁଁଛି।